ସମସ୍ତ ଭକ୍ତ ସଜ୍ଜନମାନଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆଜି ଆମେମାନେ ସତ୍ସଙ୍ଗରେ ଯେଉଁ ଚର୍ଚ୍ଚାର ବିଷୟ ରଖିଛେ, ଶ୍ରୀ ବୈକୁଣ୍ଠ ଲୀଳାମୃତ। ପ୍ରକୃତରେ ଶ୍ରୀମଦ୍ ଭାଗବତରେ କୁହାଯାଇଛନ୍ତି, ଗୁରୁଙ୍କୁ ନମ ନିବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହି ବସଇ ଗୁରୁଦେହେ, ମୋ ବିନୁ ଗୁରୁ ଭିନ ନୁହେଁ। ତ ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଭଗବାନ ନିଜେ ଗୁରୁ ରୂପରେ ଅବତାର ନେଇଥାନ୍ତି ଯୁଗେ ଯୁଗେ, କାରଣ ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ମୁନିଋଷିମାନଙ୍କର ଦେଶ, ଗୁରୁ ପରମ୍ପରାର ଦେଶ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମତାଚାର ପର୍ଯ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରା। ଭଗବାନଙ୍କ ଠାରୁ ଆରମ୍ଭ କରି ଏ ଯାବତ ଏ ଗୁରୁ ପରମ୍ପରା ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଚଳି ଆସୁଛି। ଉତ୍କଳ ପ୍ରଦେଶରେ ଏଇଭଳି ଜଣେ ମହାପୁରୁଷ ଜନ୍ମ ନେଇଥିଲେ, ଯାହାଙ୍କର ଜନ୍ମ ହେବାର ପ୍ରାୟତଃ 500 ବର୍ଷ ଆଗରୁ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ସ୍ୱହସ୍ତରେ କଲମ କରି ଯାଇଛନ୍ତି। ସେ ଯେଉଁ ମହାପୁରୁଷ ଆସିବେ, କିଏ ସେ? କହିଲେ, ଚକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ, ବସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। କହିଲେ, ଏଇଭଳି ଜଣେ ଯୋଗଜନ୍ମା ସିଦ୍ଧ ମହାପୁରୁଷ ଆସିବେ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଏଇଭଳି ଜଣେ ଗୁରୁ ଆସିବେ, ଯାହାଙ୍କର ପିତାଙ୍କର ନାଁ ଥିବ ଚ ଅକ୍ଷରରେ, ଅର୍ଥାତ୍ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଜନ୍ମଦାତା, ଅର୍ଥାତ୍ ତାଙ୍କର ପିତାଙ୍କର ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ତାଙ୍କର ମାଙ୍କର ନାଁ ହେଉଛି ସୁଭଦ୍ରା ଦେବୀ। ମହାପୁରୁଷ ଲେଖି ଯାଇଛନ୍ତି, ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ତେଣୁ ଏଇଭଳି ବ ସଙ୍ଗେ ଟ, ବ ହେଉଛନ୍ତି ବାବାଙ୍କର, ଗୁରୁଦେବଙ୍କର ବାଲ୍ୟ ପିଲାବେଳର ନାଁ ହେଉଛି ଚୌଧୁରୀ ବଟ କୃଷ୍ଣ କର। ବ ଆଉ ଟ ଯୋଗ୍ୟ ହୋଇ ତାଙ୍କ ନାଁ ହେଉଛି ବଟକୃଷ୍ଣ। ତ ଏଇଭଳି ଜଣେ ମହାପୁରୁଷ ଆସିବେ। ମଣିନାଗ ଗିରି ମହିମା ଅପାର, ପାତାଳକୁ ପାତାଳକୁ ଦ୍ୱାର ଥିବ। ଏଇଭଳି ଏକ ପ୍ରସିଦ୍ଧ କ୍ଷେତ୍ର ଓଡ଼ିଶାରେ ମଣିନାଗ ଗୁମ୍ଫା, ଜଳକା ପାହାଡ଼। ଯେଉଁ ଜଳକା ପାହାଡ଼ରେ ଅନେକ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଅନେକ ସାଧୁ ସନ୍ଥମାନେ ଏଠି ଆଶ୍ରମ କରିଛନ୍ତି, ତପସ୍ୟା କରିଛନ୍ତି। ପୌରାଣିକ ବିଦ୍ୱାନ ମାନେ ସୁନ୍ଦର ଭାବରେ କୁହନ୍ତି, ଏହି ପବିତ୍ର କ୍ଷେତ୍ର ଜଳକା ଆନନ୍ଦ ଧାମ, ଏଇଥରେ ପାଣ୍ଡବମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଜଳକାର ଅପର ପାର୍ଶ୍ୱରେ ପଞ୍ଚୁ ପାଣ୍ଡବ ଆଶ୍ରମ ରହିଛି। ଏହି ଜଳକା ଆନନ୍ଦ ଧାମ, ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ରାମାୟଣ ଯୁଗରେ ଭଗବାନ ରାମ ମଧ୍ୟ ଆସି ବିଶ୍ରାମ କରିଥିବାର ମହାପୁରୁଷ ସୁନ୍ଦର ଭାବରେ କଲମ କରିଛନ୍ତି। ତେଣୁ ଏହିଭଳି ଏକ ପବିତ୍ର କ୍ଷେତ୍ରରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ଆସିବେ, ଲୀଳା ରଚନା କରିବେ, ଏ କଥା ବହୁ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଯାଇଛନ୍ତି। ସୁନ୍ଦର ଭାବରେ ସେ କହିଛନ୍ତି, ଦ୍ୱାଦଶ ରାସ ତହିଁ ମୋର ହେବ, ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ, ବୋଲାଇବ ବ୍ରହ୍ମଚାରୀ। କାରଣ ଏଇ ହେଉଛି ସେଇ ପବିତ୍ର କ୍ଷେତ୍ର, ଯୋଉଠି ଅଷ୍ଟ ସଖୀମାନଙ୍କୁ ପୂଜା କରାଯାଉଛି। ଅଷ୍ଟ ସଖୀ କିଏ? ମା ରାଧାରାଣୀଙ୍କର ଯୋଉ ସଖୀ ଥିଲେ, ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରଲେଖା, ଚମ୍ପକଲତା, କନକଲତା ଇତ୍ୟାଦି। ଏଇଠି ଅଷ୍ଟ ସଖୀମାନଙ୍କୁ ପୂଜା କରାଯାଉଛି ରାଧାକୃଷ୍ଣଙ୍କ ସହିତ। ଏଇଭଳି ଏକ ପବିତ୍ର କ୍ଷେତ୍ରରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ଆସିବେ, ଅଷ୍ଟସଖୀମାନଙ୍କର ପୂଜା କରିବେ, ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ କଲମ କରି ଯାଇଛନ୍ତି। ତେଣୁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଯେତେବେଳେ 1911 ମସିହାର ପବିତ୍ର ଦେଖିବେ ମାଘ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ପ୍ରକଟ ହେଇଥିଲେ ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ, ଯେଉଁଠି ବିଶ୍ୱନଗର ଗ୍ରାମ ବୋଲି ଅଛି, ମାଳିକା ପ୍ରସିଦ୍ଧ ଗ୍ରାମ, ଯେଉଁଠି ବିଶ୍ୱେଶ୍ୱର ମହାଦେବ ଅଛନ୍ତି ଲିଙ୍ଗ। ତ ସେଇଭଳି ଏକ ପବିତ୍ର ଗ୍ରାମରେ ସେଇ ମା ସୁଭଦ୍ରା ଦେବୀଙ୍କ କୂଳରେ ଏବଂ ଚୈତନ୍ୟ ଚରଣ କରଙ୍କର ଔରସରୁ ପ୍ରକଟ ହେଇଥିଲେ। ତାଙ୍କର ଜନ୍ମ ହେବାର ଅବ୍ୟବହିତ ପୂର୍ବରୁ ମା ଅନେକ ଦିନ ଧରି ଭଗବାନଙ୍କୁ ଅନେକ ପ୍ରାର୍ଥନା କରିଛନ୍ତି। ବିବାହର ଅନେକ ବର୍ଷ ବିତି ଯାଇଛି, କୁଳ ଶୂନ୍ୟ ହେଇଛି, ପିଲା ଛୁଆ କିଛି ଜନ୍ମ ହେଇନାହାନ୍ତି। ବିଚରା ତାଙ୍କର ମା ସୁଭଦ୍ରା ଦେବୀ ଏବଂ ପିତା ଚୈତନ୍ୟ ଚରଣ ଦେବ ନିଜେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଏ ବଂଶ କ'ଣ ଏଇଭଳି ଶୂନ୍ୟ ରହିବ? ଏ ବଂଶରେ କେହି ପାଣି ଦେବାକୁ ଆସିବେନି ପ୍ରଭୁ। ତାଙ୍କ ପ୍ରାର୍ଥନା ଶ୍ରବଣ କରିବା ପାଇଁ ଯାଇ ଭଗବାନ ନିଜେ କ'ଣ କରିଛନ୍ତି, ଏକ ଶ୍ୱେତ ହସ୍ତିରେ ଗୋଟିଏ ଧଳା ହାତୀ ଉପରେ ଜଣେ ଯୋଗଜନ୍ମା ମହାପୁରୁଷ ବସିଛନ୍ତି, ସୁନ୍ଦର ଭାବରେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଛନ୍ତି, ଆଲଟ ପଡ଼ୁଛି, ଚାମର ପଡ଼ୁଛି। ଏଇଭଳି ଭାବରେ ମା ସୁଭଦ୍ରା ଦେବୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି। ଯେତେବେଳେ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି, ମା ସୁଭଦ୍ରା ଦେବୀ ଚାହିଁ ଦେଇଛନ୍ତି ସେଇ ଦିବ୍ୟ ସୁନ୍ଦର ଜ୍ୟୋତିଷ୍ମାନ ପୁରୁଷ ମା ମା କହି, ମା ମା କହି ମା ସୁଭଦ୍ରା ଦେବୀଙ୍କ କୋଳକୁ ଲମ୍ଫ ପ୍ରଦାନ କରିଛନ୍ତି, ଦେଇ ପଡ଼ିଛନ୍ତି। ଆହା, ବାତ୍ସଲ୍ୟ ସ୍ନେହରେ ମା ସୁଭଦ୍ରା ଦେବୀଙ୍କର ଅଙ୍ଗରେ ଏକ ସ୍ୱତନ୍ତ୍ର ଉନ୍ମାଦନା ସୃଷ୍ଟି ହେଇଛି, ଏକ ଉର୍ଜା ସୃଷ୍ଟି ହେଇଛି। ଆଉ ସେଇଦିନ ଠାରୁ ସେ ନିଜେ କ'ଣ କରିଛନ୍ତି, ଆଉ ଅନୁଭବ କରିଛନ୍ତି ତାଙ୍କର ଗର୍ଭ ହେଇଛି ବୋଲି। ଭଗବାନ ଗୁରୁଦେବ ନିଜେ ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି। ତ ନିଜେ ଭଗବାନ ଗୁରୁ ରୂପରେ ଆସନ୍ତି ବୋଲି ସମସ୍ତ ଶାସ୍ତ୍ରମାନ ସୁନ୍ଦର ଭାବରେ କହିଛନ୍ତି। ତେଣୁ ଆମମାନଙ୍କର ପରମ ସୌଭାଗ୍ୟ ସେହିଭଳି ଜଣେ ଯୋଗଜନ୍ମା ମହାପୁରୁଷ ସଦ୍ଗୁରୁ ଉତ୍କଳୀୟ ବୈଷ୍ଣବମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସିଏ ଆସି ଜନ୍ମ ନେଲେ ମା ସୁଭଦ୍ରା ଦେବୀଙ୍କ କୋଳରେ। କିନ୍ତୁ ମହାପୁରୁଷମାନଙ୍କର ଜୀବନ ସାଧାରଣତଃ ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ଜନ୍ମ ଥାଏ ଦିବ୍ୟ, ତାଙ୍କର କର୍ମ ମଧ୍ୟ ଥାଏ ଦିବ୍ୟ। ଯେମିତି ଜନ୍ମ ହେଇଛନ୍ତି ମାତ୍ର 21 ଦିନରେ ତାଙ୍କର ମାଆଙ୍କର ଦେହାନ୍ତ ହେଇଯାଇଛି। ଆହା, କି ଦୁଃଖ! 21 ଦିନର ପିଲା କିନ୍ତୁ ଆଜି ମା ଛାଡ଼ି ଚାଲିଗଲେ। ସେ ମା କ'ଣ ତାହା ଜାଣିପାରି ନାହାନ୍ତି। ତେଣୁ ମା ଯେତେବେଳେ ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ତାଙ୍କ ଦାୟିତ୍ୱ ଆଉ ନବ କିଏ? ସେଇଠି ନିକଟରେ ବିରୂପା ନଦୀର ଅପର ପାର୍ଶ୍ୱରେ ଜଳେଶ୍ୱରପୁର ବ୍ରାହ୍ମଣ ଶାସନ, ସେଇ ଅଞ୍ଚଳର ଜମିଦାର ହେଉଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ, ଯିଏ ଗୁରୁଦେବଙ୍କର ମା ନିଜେ ମାମୁଁ, ବଡ଼ ମାମୁଁ, ମାମୁଁ ଘର ମା, ମାଉସୀ, ମାଇଁ ଏମାନେ ଆଦରରେ ଭଣଜାକୁ ନେଇ ପାଳନ ଲାଳନ କରିଛନ୍ତି। ଯେତେବେଳେ ପାଳନ ଲାଳନ କରିଛନ୍ତି, ଯିଏ ଜନ୍ମ ନେଇଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ, ଯିଏ ଦିବ୍ୟାତି ଦିବ୍ୟ ଲୀଳା ଲୀଳା କରିବାକୁ ଆସିଛନ୍ତି, ଯେମିତି ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, କିନ୍ତୁ ଲୀଳା ଯାଇକରି କ'ଣ କଲେ, ଯେମିତି ରାତାରାତି କହିଲେ, ହେ ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରା ଯେ ନ ସହି ମହି ଉଶ୍ୱାସ କରିବଇ ମୁହିଁ। ଯେମିତି ନିଜେ ବନ୍ଦିଶାଳାରେ ପ୍ରକଟ ହେଇ ଭଗବାନ ନିଜେ କହିଲେ, କହିଲେ ହେ ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। ଆଉ କଥାବାର୍ତ୍ତା କରି ସମୟ ନଷ୍ଟ ନ କରି ମୋତେ ଯେତେ ଶୀଘ୍ର ପାରୁଛନ୍ତି ଗୋପପୁରକୁ ନେଇ ଚାଲନ୍ତି। ଯେତେବେଳେ ଯେମିତି କହିଲେ, ବନ୍ଦିର ଅନ୍ଧକାର କାରାଗାରରେ ପ୍ରଭୁ ପ୍ରକଟ ହେଲେ, ମାତ୍ର ନିଜେ ରାତାରାତି ନିଜେ ତାଙ୍କୁ ତାଙ୍କର ପିତା ମସ୍ତକ ଉପରେ ଧାରଣ କରି ନେଇଯାଉଛନ୍ତି ଏବଂ ନେଇକିରି କେଉଁଠି ରଖିଲେ, ନେଇକି ରଖିଲେ ନନ୍ଦଙ୍କ ଘରେ, ଗୋକୁଳ ଧାମରେ ନେଇ ରଖିଛନ୍ତି। ଠିକ୍ ସେଇଭଳି ଏଇ ପୁରା ଆମେ ପୁରା ଶୁଣୁଛନ୍ତି ଯେ ଏହି ଗୁରୁ ସେଇ କୃଷ୍ଣ ଭଜ ନିଷ୍ଠା କରି, ଯିଏ ଗୁରୁ ଆଉ ସେଇ ହେଉଛନ୍ତି କୃଷ୍ଣ। ଯେମିତି ଭଗବାନ କୃଷ୍ଣଙ୍କ ଜୀବନରେ ଗୋଟିଏ ଜାଗାରେ ଜନ୍ମ ନେଲେ, ଆଉ ଗୋଟିଏ ଜାଗାରେ ଯାଇ ବଢ଼ିଲେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ଜୀବନରେ ତାହା ହିଁ ଘଟିଛି। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଜନ୍ମ ନେଇଛନ୍ତି ସିନା ଏଇ କ୍ଷେତ୍ରରେ ବିଶ୍ୱନାଥପୁରରେ, ଯାଇ ବଢ଼ିଲେ ଜଳେଶ୍ୱରପୁର ବ୍ରାହ୍ମଣ ଶାସନରେ। ଆଉ ଜନ୍ମ କର୍ମ ଚବେ ଦିବ, ଯିଏ ମହାପୁରୁଷ ସେ ତ ଜନ୍ମରୁ ହିଁ ଦିବ୍ୟାତି ଦିବ୍ୟ। ତ ଯେତେବେଳେ ସେ ଲୀଳା ଆରମ୍ଭ କରିଛନ୍ତି, ଅଦ୍ଭୁତ ଲୀଳା ତାଙ୍କର। ପିଲାବେଳେ ପିଲା କାନ୍ଦିଲେ କୁଆଁ କୁଆଁ ହିଁ କାନ୍ଦନ୍ତି, କିନ୍ତୁ ତାଙ୍କ କାନ୍ଦିବା ତ କେବଳ ସେଇ ରାଧାକୃଷ୍ଣଙ୍କର ନାମ ସ୍ଫୁରୁଥିଲା। ସିଏ ଯେତେବେଳେ କାନ୍ଦୁଥିଲେ, ସତରେ ଯେମିତି ଶୁଭୁଥିଲା ସେ ଆଉ କୃଷ୍ଣ କୃଷ୍ଣ କହି ଡାକୁଛନ୍ତି କି ପ୍ରଭୁ। ସେ ନିଜେ ବି ତାଙ୍କ ଭଜନରେ କହିଛନ୍ତି, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼। ଯା ମୁରଲୀ ସ୍ୱର ବାଜତେ ଶ୍ରୁତିରେ, ଖଗ ମୃଗ ହୁଅନ୍ତି ଜଡ଼, ତା ବିନା ଆଉ କେ ବଡ଼। ଆହା, ଜନ୍ମରୁ ସତରେ ଭଗବାନ କୃଷ୍ଣଙ୍କ ସହିତ ଏଭଳି ଭାବରେ ସେ ତଲ୍ଲୀନ ହେଇଯାଇଛନ୍ତି ଯେ କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କିଏ ବଡ଼। ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହୁଅନ୍ତି ଜଡ଼। ତ ପିଲାବେଳୁ ମା ମାଙ୍କର ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତାକୁ ଛାଡ଼ି ଆଜି ମାମୁଁ ଘରେ ମାତୁଳା ଲହିରେ ବଟକୃଷ୍ଣ। ତ ମାତୁଳା ଲହିରେ ମା ଘର, ମାମୁଁ ଘର ମାଇଁ, ମାଉସୀ ଏବଂ ବୁଢ଼ୀ ମା ତାଙ୍କୁ ଲାଳନ ପାଳନ କରିଛନ୍ତି। ଯେଉଁଦିନ ଠାରୁ ହେତୁ ହେଇଛି, ଲକ୍ଷ୍ୟ କରନ୍ତି ତାଙ୍କର ମାମୁଁ ମାଇଁ, ଲକ୍ଷ୍ୟ କରନ୍ତି ତାଙ୍କର ମାମୁଁ ଘର ମା, ବଟକୃଷ୍ଣ ସବୁବେଳେ ସବୁ ମୁହୂର୍ତ୍ତରେ ଧ୍ୟାନମଗ୍ନ। କେତେବେଳେ କବାଟକୁ ଧରିକିରି କୀର୍ତ୍ତନ କରୁଥିବେ ତ କେତେବେଳେ ପିଢ଼ାପଟା ଉପରେ ହାତ ଚଲେଇ ହାରମୋନିୟମ ବଜେଇ କୀର୍ତ୍ତନ କଲାଭଳି ତାଙ୍କୁ ଜଣାଯାଏ। ସବୁବେଳେ ଗୁଣୁଗୁଣ ହେଇକିରି ଗୀତ ଗାଉଥିବେ, ଅଦ୍ଭୁତ ସେ ଗୀତ। ତେଣୁ ସେ ଗୀତ ହୃଦୟରୁ ହୃଦୟର ଗୀତ ଥିଲା, ତାହା ତାଙ୍କର ହୃଦୟରୁ ଭଗବାନଙ୍କ ପ୍ରତି ନିବେଦିତ ହେଉଥିଲା। ସେଇ ଯେଉଁ ପ୍ରସାଦ ଆଜି ଅସଂଖ୍ୟ ଭଜନ ଜଣାଣ ଆମେମାନେ ଶ୍ରବଣ କରୁଛେ, ପାଠ କରୁଛେ, ତାହା କେବଳ ତାଙ୍କର ଭଗବତ କୃପା, ଗୁରୁ କୃପା ହିଁ କେବଳ। ଧୀରେ ଧୀରେ ନିଜର ଜମିଦାରୀ ଆଦବ କାଇତା, ମାମୁଁ ଘର ଜମିଦାର, ଏପଟେ ମଧ୍ୟ ଜମିଦାର ହେଲେ ମଧ୍ୟ ଭଗବାନଙ୍କର ନାମ ସଂକୀର୍ତ୍ତନ ଯୋଉଠି ବଟକୃଷ୍ଣ ବିରାଜମାନ କରନ୍ତି ସେଇଠି। ଯେମିତି ଭଗବାନ ନିଜେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ଯୋଗିନାଂ ହୃଦୟ ନଚ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଯୋଉଠି ମୋର ଭକ୍ତମାନେ ମୋର ଗୁଣ କୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ। ଆଜି ବଟକୃଷ୍ଣଙ୍କ ଜୀବନରେ ବାଲ୍ୟ ଅବସ୍ଥାରୁ ମଧ୍ୟ ସେଇ ଦଶା। ଯୋଉଠି ନାମ ସଂକୀର୍ତ୍ତନ, ଯୋଉଠି ମିଳନ, ଯୋଉଠି ମହୋତ୍ସବ, ବଟକୃଷ୍ଣଙ୍କୁ ନିମନ୍ତ୍ରଣ କରିବା, ଛୋଟ ପିଲା ନିମନ୍ତ୍ରଣ ବା କିଏ କରିବ? ଆରେ ନାମ ସଂକୀର୍ତ୍ତନକୁ ନିମନ୍ତ୍ରଣ କ'ଣ? କାହାର ବି କାହାର ଅଷ୍ଟପ୍ରହରୀ ନାମ ଯଜ୍ଞ ହଉ କି ଚତୁର୍ଥ ପ୍ରହରୀ ନାମ ଯଜ୍ଞ ହଉ କି କୌଣସି ମେଳା ମହୋତ୍ସବ ହେଇଥାଉ, ଯଦି ଭଗବାନଙ୍କର ନାମ ଶୁଭି ଯାଇଛି ବଟକୃଷ୍ଣଙ୍କୁ, ଆଉ ବଟକୃଷ୍ଣ ମାମୁଁ ଘରେ ଧରା ନ ଦିଅନ୍ତି। ସିଧାସଳଖ ବଟକୃଷ୍ଣ ଯାଇ ସେଇ ନାମ ଯଜ୍ଞରେ, ସେଇ ଘୃତ ଯଜ୍ଞରେ, ସେଇ ଭଗବତ ପ୍ରେମରେ ନିଜକୁ ତଲ୍ଲୀନ କରିଦିଅନ୍ତି, ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ହଜି ଯାଆନ୍ତି, ମଜି ଯାଆନ୍ତି। କାହିଁକି? ଏ ଜନ୍ମ କର୍ମ ଚମେ ଦିବ୍ୟମ, ଇଏ ତାଙ୍କର ଜନ୍ମସିଦ୍ଧ ଗୁଣ ଥିଲା, ଭଗବାନଙ୍କ ନାମରେ ହଜିଯିବା, ମଜିଯିବା। ସେଇଥିପାଇଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦର ଭାବରେ କଲମ କରିଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛଦା ଛନ୍ଦା ପଦାର ବିନ୍ଦେ ସଦା, ରାଧେ କୃଷ୍ଣ ରଟି ଜୀବ, ରାଧେ କୃଷ୍ଣ ରଟି ଜୀବ ମୁକ୍ତି ପାଉ, ଛନ୍ଦା ପଦାର ବିନ୍ଦେ ସଦା, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ କହିଯିବ ମୁକ୍ତି ପାଉ। ତେଣୁ ସବୁବେଳେ ଅହରହ ସେଇ ରାଧାକୃଷ୍ଣଙ୍କ ଭଜନରେ, ଭଗବାନଙ୍କ ଭଜନରେ ସବୁବେଳେ ତଲ୍ଲୀନ ଥିଲେ ବଟକୃଷ୍ଣ। ପିଲାଟି ବେଳୁ ଯେତେବେଳେ ତାଙ୍କର ଏତାଦୃଶ ଅବସ୍ଥା, ମାମୁଁ ମାଇଁ ଜାଣିପାରିଲେ, ମାମୁଁଙ୍କର ମା ଜାଣିପାରିଲେ ପିଲାଟି ସବୁବେଳେ ଅମନଯୋଗୀ। ତାଙ୍କର ଅମନଯୋଗୀ ନଥିଲା ଖେଳିବାରେ, ତାଙ୍କର ଅମନଯୋଗିତା ନଥିଲା ଦୁଷ୍ଟ ହେବାରେ, ତାଙ୍କର ଅମନଯୋଗିତା ଥିଲା କେବଳ ଭଗବତ ସାଧନାରେ, କେବଳ ଭଜନରେ, କେବଳ କୀର୍ତ୍ତନରେ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତିସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଗୁରୁଦେବ ସୁନ୍ଦର ଭାବରେ ଓଡ଼ିଆର ଅନୁବାଦ କରିଛନ୍ତି, ସହସ୍ର ଜନଙ୍କ ମଧ୍ୟେ ଜଣେ ଅବା କେହି, ମୋତେ ଲଭିବା ଜଗତେ ବିରଳ ଅଟଇ, ବୀର ଅର୍ଜୁନ ରେ। ଆହା, କହିଲେ ସହସ୍ର ଜନଙ୍କ ମଧ୍ୟେ ଜଣ ବା କେହି, ମନୁଷ୍ୟାଣ ସହସ୍ରେ କଶ୍ଚିଦ ଅତି ସିଦ୍ଧ ହେଇ, ହଜାର ଲୋକ ଭିତରେ କେହି ଜଣେ ମୋର ଭକ୍ତ ଥାଏ। ଆଜି ସେଇ ଅଞ୍ଚଳରେ ଏଇଭଳି ଜଣେ ମହାନ ଭକ୍ତ ଆବିର୍ଭାବ ହେଇଛନ୍ତି, ଯୋଉଠି ଭଗବାନଙ୍କର ନାମ ସଂକୀର୍ତ୍ତନ ସେଇଠି ବଟକୃଷ୍ଣ। ଇତିମଧ୍ୟରେ ଧୀରେ ଧୀରେ ବଟକୃଷ୍ଣଙ୍କର ପାଠ ପଢ଼ିବା ପାଇଁ ମାମୁଁ ଘରେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଛନ୍ତି। କେମିତି ବଟକୃଷ୍ଣ ପାଠ ପଢ଼ିବେ? ଆରେ ପିଲାଟା ମା ଛାଡ଼ି ଚାଲିଗଲା, ଆଉ 5 ବର୍ଷରେ ମଧ୍ୟ ନିଜର ବାପା ମଧ୍ୟ ଚାଲିଗଲେ। ବାପା ମା ଛିଉଣ୍ଡ ଯଦି ପିଲାଟି ପାଠ ନ ପଢ଼େ ତାହେଲେ ମାମୁଁ ଘରେ ଦୋଷ ଲାଗିବ। ତେଣୁ ମାମୁଁ ମାଇଁ, ମାମୁଁ ଘର ମା ସମସ୍ତେ ଚେଷ୍ଟା କରିଛନ୍ତି ବଟକୃଷ୍ଣଙ୍କୁ ପାଠ ପଢ଼ିବା ପାଇଁ। ହେଲେ ଯିଏ ମାତୃଗର୍ଭରୁ ପାଠ ପଢ଼ିକିରି ଆସିଛନ୍ତି, ଯେମିତି ପ୍ରହ୍ଲାଦ କହିଲେ ସା ବିଦ୍ୟା ଯା ବିମୁକ୍ତ ହେ, ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ଆଉ ବନ୍ଧନରେ ପଡ଼େ ନାହିଁ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କୁ ଯେତେବେଳେ ଚାଟଶାଳୀ ପାଠ ଆରମ୍ଭ କରିବାକୁ ଯାଇଛି, ଆରମ୍ଭ କରାହେବାକୁ ଯାଇଛି, ସେତେବେଳେ ତାଙ୍କ ଭିତରୁ ଗୁଞ୍ଜରିତ ହେଇଛି, ପ୍ରଭୁ ହଁ ମୁଁ ଠିକ୍ ପାଠ ପଢ଼ିବି ଯେ, କିନ୍ତୁ ଏ ପାଠ କ'ଣ ଆବଶ୍ୟକତା? ଯେଉଁ ପାଠ ପଢ଼ିଲେ ଜୀବ ବନ୍ଧନରେ ପଡ଼େ। ଦେଖନ୍ତୁ ଆପଣମାନେ ସମସ୍ତେ ପାଠ ପଢ଼ିବା ପାଇଁ ବ୍ୟସ୍ତ, ନିଜ ପିଲାଙ୍କୁ ପାଠ ପଢ଼ିବେ କାହିଁକି ନା ସମସ୍ତଙ୍କର ଏକ ପାଠ ପଢ଼ିବ, ମୋ ପୁଅ ଚାକିରି କରିବ। କିନ୍ତୁ ବଟକୃଷ୍ଣଙ୍କର ପାଠ ପଢ଼ା ତାହା ନଥିଲା। ସିଏ ପାଠ ପଢ଼ି ଏଇ ବିଦ୍ୟା ହାସଲ କଲେ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକାର ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ହେ ପ୍ରଭୁ ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ। ତ ମୋତେ ଏ ଯୋଉ ପାଠ ପଢ଼ା, ଯୋଉ ପାଠ ପଢ଼ିଲେ ଜୀବ ବନ୍ଧନରେ ପଡ଼େ, ମୋର ସେ ବିଦ୍ୟାର ଆବଶ୍ୟକତା ନାହିଁ। ଯୋଉ ପାଠ ପଢ଼ିଲେ ଜୀବ ମୁକ୍ତି ମାର୍ଗର ଯାତ୍ରୀ ହୁଏ। କାହିଁକିନା ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଦ୍ୟା ଦୁଇ ପ୍ରକାର, ଗୋଟିଏ ହେଉଛି ପରାବିଦ୍ୟା ଆଉ ଗୋଟିଏ ହେଉଛି ଅପରାବିଦ୍ୟା। ପରାବିଦ୍ୟା କ'ଣ ନା ସେଇ ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ ହେ, ଯୋଉ ବିଦ୍ୟାକୁ ଜାଣିଲେ ଜୀବ ଆଉ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗରେ ଯାଏ। କିନ୍ତୁ ଅପରାବିଦ୍ୟା କ'ଣ? ପାର୍ଥିବ ବିଦ୍ୟା, ଯୋଉ ବିଦ୍ୟାକୁ ଜାଣିଲେ ବୈଷୟିକ ଜ୍ଞାନ ବୃଦ୍ଧି ହୋଇଥାଏ, ଯୋଉ ବିଦ୍ୟାକୁ ଜାଣିଲେ ଜୀବ ବନ୍ଧନରେ ପଡ଼େ, ତ ସେ ବିଦ୍ୟା ହେଉଛି ଅପରାବିଦ୍ୟା। ତେଣୁ ପରାବିଦ୍ୟାକୁ ପ୍ରାପ୍ତ ହେଲା ପରେ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଆଦି ଗୁରୁ ଗ୍ରହଣ କରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। କେଉଁଠି ମୋର ଗୁରୁଦେବ ଅଛନ୍ତି? ସେଇଠି ନିକଟରେ ନାଣ୍ଡିବର ବୋଲି ଗୋଟିଏ ମଠ ଥିଲା। ସେଇ ନାଣ୍ଡିବର ମଠରେ ଜଣେ ସିଦ୍ଧ ସାଧକ ଥିଲେ, ସନ୍ଥ ଥିଲେ, ଯାହାଙ୍କ ନାଁ ବନମାଳୀ ଦାସ। ସେଇ ବନମାଳୀ ଦାସଙ୍କ ପାଖକୁ ଯାଇଛନ୍ତି। ଆହା କି ସୌମ୍ୟ ସୁନ୍ଦର ଚେହେରା ବଟକୃଷ୍ଣଙ୍କର। ଏକ ତ ଜନ୍ମଜାତ ବ୍ରାହ୍ମଣ ଘରେ କର ପରିବାରରେ ଜନ୍ମ ନେଇଛନ୍ତି, ତେଣେ ତ୍ରିପାଠୀ ପରିବାରରେ ବଢ଼ୁଛନ୍ତି। ଯେତେବେଳେ ବନମାଳୀ ଦାସ ତାଙ୍କୁ ଦର୍ଶନ କରିଛନ୍ତି, ନାଣ୍ଡିବର ମଠର ମହନ୍ତ ମନେ ମନେ ଖୁସି ହେଲା, ଆହା ଏତେ ଦିନ ପରେ ମୁଁ ଯାହାଙ୍କୁ ପ୍ରତୀକ୍ଷା କରିଥିଲି ସିଏ ଆଜି ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ପ୍ରକୃତ ଭାଗ୍ୟେ ଥିଲେ ମିଳେ ଦରଶନରେ ମୂଢ଼ ମନ, ତୋର ଭାଗ୍ୟେ ଥିଲେ। ଭାଗ୍ୟରୁ ହୁଏ ମିଳନ, ଯାହାର ନାହିଁ ବର୍ଣ୍ଣନ, ଅନୁଭବ ଭବ୍ୟ ମୂଲ୍ୟବାନ ରେ ମୂଢ଼ ମନ, ତୋର ଭାଗ୍ୟେ ଥିଲେ। ପ୍ରକୃତରେ ମନ କହୁଛି ରେ ପାଇଲା ଧନ ନ ହଜା, ଏଭଳି ଧନକୁ ପାଇଲେ କିଏ କ'ଣ କେବେ ହଜେଇ ଦିଏ? ତ ସେଇଥିପାଇଁ ଗୁରୁଦେବ କହୁଛନ୍ତି, ଭାଗ୍ୟ ଥିଲେ ମିଳେ ଦର୍ଶନରେ ମୂଢ଼ ମନ, ଭାଗ୍ୟରୁ ହୁଏ ମିଳନ, ଯାହାର ନାହିଁ ବର୍ଣ୍ଣନ, ଅନୁଭବ ଭବ୍ୟ ମୂଲ୍ୟବାନ। ତ ଆଜି ବନମାଳୀ ପାଇଛନ୍ତି ବଟକୃଷ୍ଣକୁ, ଆଉ ବଟକୃଷ୍ଣଙ୍କ ବେକରେ ବନମାଳୀ ଆଜି ମିଳିଛନ୍ତି ତାଙ୍କୁ। ତ ବନର ମାଳୀ ତାଙ୍କର ଗୁରୁଦେବ ଭାବରେ ପ୍ରଥମ ଯିଏ ତାଙ୍କୁ ଉପଦେଷ୍ଟା ଉପଦେଶ ପ୍ରଦାନ କରିଛନ୍ତି, ସେଇ ବନମାଳୀ ତାଙ୍କୁ ଦର୍ଶନ ଦେଇଛନ୍ତି, ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଛନ୍ତି, ଯେ ଗାୟତ୍ରୀ ସାଧନାର ସୂତ୍ର ମଧ୍ୟ ବନମାଳୀ ତାଙ୍କୁ ଶିଖେଇ ଦେଇଛନ୍ତି। କହିଲେ, ହେ ବଟକୃଷ୍ଣ, ଏଇ ଯୋଉ ଗାୟତ୍ରୀ ତୁମକୁ ଦେଲି, ତମେ ତ ଜନ୍ମରୁ ସିଦ୍ଧ, ମୁଁ ବା ତୁମକୁ ଆଉ ଅଧିକା କ'ଣ କହିବି? ତମର ଉପଯୁକ୍ତ ଗୁରୁ ଉପଯୁକ୍ତ ସମୟରେ ପ୍ରାପ୍ତ ହେବେ। ଏତେ କଥା କହିଲା ପରେ ମଧ୍ୟ ତଥାପି ବନମାଳୀଙ୍କର ଲୋଭ, ଏ ପିଲାଟା ଯଦି ଆଶ୍ରମରେ ରହିଯାଆନ୍ତା ନା, ତାହେଲେ ମୋର ଶିଷ୍ୟ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ମହନ୍ତ ହେଇଯାଆନ୍ତା। ତେଣୁ ଧୀରେ ଧୀରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କୁ ଛଳେ ବଳେ କୌଶଳେ ଆଦର ଦେଇ, ସ୍ନେହ ଦେଇ, ମମତା ଦେଇ ବଟକୃଷ୍ଣକୁ ରଖିଛନ୍ତି ମଠରେ ମହନ୍ତ କରିବା ପାଇଁ। ସେଇ ମଠରେ ଜଣେ ମାତା ଥିଲେ। ସେଇ ନାଣ୍ଡିବର ମଠରେ ମହନ୍ତଙ୍କ କଥାକୁ ଚରିତାର୍ଥ କରିବା ପାଇଁ ସେ ଚେଷ୍ଟା କଲେ ପ୍ରାଣପଣେ କୌଶଳେ, ପ୍ରାଣପଣେ ବଟକୃଷ୍ଣକୁ କେମିତି ମଠରେ ରଖିବେ, କାଳେ ତାଙ୍କ ମାମୁଁ ଘର ଲୋକ ନେଇଯିବେ। ସେଇ ସମୟରେ ଜଣେ ଜମିଦାର ଲୋକ ଥିଲେ, ତାଙ୍କ ନାଁ ହେଉଛି ମାଗୁଣୀ ସ୍ୱାଇଁ। ସେଇଠି ତାଙ୍କ ମଝିରେ ମଝିରେ ତାଙ୍କ ଘରକୁ ବଟକୃଷ୍ଣକୁ ପଠେଇ ଦିଅନ୍ତି। ମାମୁଁ ଘର ବଡ଼ ଚିନ୍ତାରେ ପଡ଼ିଲେ କି ପିଲାଟା ଆମ ପାଖରେ ଆସିଥିଲା ରହି ପାଠ ପଢ଼ି ବଡ଼ ମଣିଷ ହେବ ବୋଲି, ଇଏ କ'ଣ ମଠକୁ ସବୁବେଳେ ଚାଲିଲାଣି? ଆଜି ବି ଆପଣମାନେ ଦେଖନ୍ତୁ, ଯଦି କାହା ପିଲା ଆଶ୍ରମକୁ ଗଲା, ମଠକୁ ଗଲା, ମନ୍ଦିରକୁ ଗଲା, ବାପା ମାଆଙ୍କୁ ବଡ଼ କଷ୍ଟ। ସେଇ ପିଲା ଆଉ କେତେ କେତେ ଅବାଟରେ ଗଲେ ବାପା ମାଆଙ୍କର ଦୁଃଖ ନଥାଏ। 24 ଘଣ୍ଟା ମୋବାଇଲ ବସି ପିଲା କେଞ୍ଚୁଥିବ, ସେଥିରେ ପିଲାଙ୍କର ବାପା ମାଆଙ୍କର ଦୁଃଖ ନାହିଁ। ଯଦି ମଠ ମନ୍ଦିର ଗଲା, ମଣ୍ଡଳକୁ ଗଲା, ପ୍ରାର୍ଥନା କଲା, ସତ୍ସଙ୍ଗରେ ବସିଲା, ଆଜିକାଲିର ବାପା ମା ମାନେ କି ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆରେ ଆମର ସବୁ ସାଧାରଣତଃ ଭାଗବତ ପାଠ ମଲା ବେଳକୁ ହୁଏ। ଯେତେବେଳେ ଦୁଃଖ ଦୁଃଖ ବାହୁଥିବେ, ମହାପ୍ରସାଦ ଦିଆ ହେଉଥିବ, ସେତେବେଳେ ଆଉ ଶୁଣିବାକୁ ଭାଗବତ ଇଚ୍ଛା ନଥିବ। ସେତିକିବେଳେ କଣ୍ଠରେ ଥରା ଥରା କଣ୍ଠରେ ଗାଉଥିବେ ଭାଗବତ ପାଠକ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତ ସେତେବେଳେ ଯାହାକୁ ଭାଗବତ ଶୁଣି ଆଉଥିବ, ତାଙ୍କର ଆଉ ଶୁଣିବାର ସାଧନା ନଥିବ, ସେ ଆଉ ଶୁଣିପାରୁନଥିବେ। ସେ ପରା ଏବେ ପ୍ରସ୍ତୁତ ହେବଣି ଆରପାରିକି ଯିବା ପାଇଁ। ତେଣୁ ସେଇଥିପାଇଁ ଆମ ମହାପୁରୁଷମାନେ କହିଛନ୍ତି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ପିଲାଟି ବେଳୁ ପ୍ରହ୍ଲାଦ ଚରିତ୍ରରେ ସପ୍ତମ ସ୍କନ୍ଦ ଭାଗବତରେ କୁହାଯାଇଛି, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ତ ଯେତେବେଳେ ସମୟ ଅଛି, ସମୟକୁ ନେଇକି ଆମେ ଭଗବାନଙ୍କୁ କରିବା। କିଏ ଯଦି ଭାବୁଥାଏ, ନାଇଁ ଏବେ କ'ଣ ମୋର ବୟସ ହେଲାଣି, ମୁଁ ଯେତେବେଳେ ଚାକିରିରୁ ରିଟାୟାର୍ଡ଼ କରିବି, ବେପାରରୁ ଯେତେବେଳେ ଅବସର ନେବି, ପିଲା ଛୁଆଙ୍କ ବାହା ସାଦି କାମ ସବୁ ସାରିବି, ତାପରେ ଭଗବାନଙ୍କୁ ଚିନ୍ତନ ଭଜନ କରିବି। ସତରେ ଗୁରୁଦେବ ଆମର ଗୋଟେ ସୁନ୍ଦର ଉପଦେଶ ଦିଅନ୍ତି। କହିଲେ, ଗୋଟିଏ ଲୋକ ତେଲ ଲଗେଇଲା, ଗାମୁଛା ବଦଳିଲା, ସମୁଦ୍ର କୂଳରେ ଯାଇ ଛିଡ଼ା ହେଇଛି। କାହିଁକି ଛିଡ଼ା ହେଇଛି ନା, ଇଏ ସମୁଦ୍ର ଲହଡ଼ି ଯେତେବେଳେ କମିଯିବ, ସିଏ ତାପରେ ଜଳ ଶାନ୍ତ ହେଇଗଲା ପରେ, ଜଳ ସ୍ଥିର ହେଇଗଲା ପରେ ଗାଧେଇ ପାଧେଇ ଘରକୁ ଯିବ। ଆରେ ବାବୁ, ଇଏ ସକାଳୁ ସଞ୍ଜ ଯାଏ ଛିଡ଼ା ହେଇଛି, କିନ୍ତୁ ନା ଲହଡ଼ି କମୁଛି, ନା ଆଙ୍କ ଗାଧେଇବା ହେଇପାରୁଛି। ତେଣୁ ସେଇଥିପାଇଁ ଜଣେ କବି କହୁଥିଲେ, जिंदगी जब तक रहेंगे फुर्सत न मिले काम से। बेटा, ऐसा समय निकालो, भजन कर श्री राम से। ଯେତେ ଦିନ ପର୍ଯ୍ୟନ୍ତ ଜୀବନଟା ଅଛି, କେହି କେବେ ଭାବନ୍ତୁନି ମୋତେ ସମୟ ଆସିବ, ମୁଁ ଭଗବାନଙ୍କ କାମ କରିବି ନା। ଏବେ ଯେଉଁ କାମ କାଲି କରିବା କଥା, ତାକୁ ଆଜି କରିବା ଦରକାର। ଯେଉଁ କାମ ଆଜି କରିବା କଥା, ତାକୁ ବର୍ତ୍ତମାନ କରିବା ଦରକାର। କେଉଁ କାମ? ଗୁରୁଦେବ ଆମର କୁହନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ସେ କର୍ତ୍ତବ୍ୟ କ'ଣ? ଆପଣମାନେ ଯିଏ ଯେଉଁ ଧନ୍ଦା କରୁଛନ୍ତି, କିଏ ଚାକିରି କରିଛନ୍ତି, କିଏ କଣ୍ଟ୍ରାକ୍ଟରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି, ଇଏ କର୍ତ୍ତବ୍ୟ ନୁହେଁ, ଇଏ ହେଉଛି ଆମର ବଞ୍ଚିବା ପାଇଁ କର୍ମ। କିନ୍ତୁ ପରମ କାରୁଣିକ ଗୁରୁଦେବ ତ୍ରୟୋଦଶ ବାଣୀରେ କହୁଛନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ଆଉ ଗୋଟିଏ ଭଜନରେ ଲେଖିଛନ୍ତି, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧରମ, ମରମେ ମାନିଥା ବଡ଼। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନହୁଡ଼। ଏଇ ବାଣୀ ମାଧ୍ୟମରେ ଗୁରୁଦେବ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼। ଆମେମାନେ ସାଧାରଣତଃ ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ଏଇଭଳି ଅନେକ କର୍ମ ସମ୍ପର୍କରେ ଶାସ୍ତ୍ରମାନଙ୍କରେ ଶୁଣିଛୁ। କିନ୍ତୁ ଏଇଠି ଗୁରୁଦେବ କହୁଛନ୍ତି, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼। ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନହୁଡ଼। ତାମାନେ କର୍ତ୍ତବ୍ୟ କ'ଣ? ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁ ଭଗବାନ ଆମକୁ ଏ ସୃଷ୍ଟିକି ପଠେଇଛନ୍ତି, ତାଙ୍କୁ ଚିନ୍ତନ କରିବା, ତାଙ୍କ ପ୍ରାର୍ଥନା କରିବା, ତାଙ୍କର ଶାସ୍ତ୍ର ଅଧ୍ୟୟନ କରିବା, ସତ୍ସଙ୍ଗ କରିବା। ସତ୍ କହିଲେ ଈଶ୍ୱର। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସତ୍ୟର ମହିମା, ସତ୍ୟ କ'ଣ? ସତ୍ୟ ହେଉଛି ଈଶ୍ୱରଙ୍କର ମହିମା। ଯିଏ ଜାଣିଛି, ସେ ଆଉ ବିଭୂତି ପଛରେ ଗୋଡ଼େଇବ ନାହିଁ। କାହିଁକିନା ଆଜିକାଲି ଚମତ୍କାରକୁ ନମସ୍କାର। ଆମ ଲୋକମାନେ ହଠାତ୍ ଚାହାନ୍ତି କେଉଁଠିକି ଗଲେ ଚଞ୍ଚଳ ଆମକୁ ଫଳ ମିଳିବ। ଜଗନ୍ନାଥ ଯଦି ଚଞ୍ଚଳ ଫଳ ନଦେଲେ, ଆଉ କେଉଁ ବାବାଙ୍କ ପାଖକୁ ଗଲେ ଚଞ୍ଚଳ ଫଳ ମିଳିବ? ଆମ ଲୋକମାନଙ୍କର ଦୌଡ଼ ସେଇଠିକି। କିନ୍ତୁ ଗୁରୁଦେବ ଆଗରୁ ସତର୍କ କରାଇ ଦେଇଛନ୍ତି। କହିଲେ, ବିଭୂତି ବରଜ, ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଜୀବ। ଯେଉଁମାନେ କାମନାରେ ବାସନାରେ ଜଡ଼ି ମାନେ ଜଡ଼ସଡ଼ ହେଇଯାଇଛନ୍ତି, ସେ ବଦ୍ଧ ଜୀବ। ସିଏ ସେ ମୁକ୍ତି କ'ଣ ହେବେ? ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ଚିନ୍ତନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ମନନ କରିବା। ତେଣୁ ପରମ କାରୁଣିକ ଗୁରୁଦେବ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଯେତେବେଳେ ଲାଗି ପଡ଼ିଛନ୍ତି, ସେହି ସମୟରେ ଥରେ ଗୁରୁଙ୍କ ଆଶ୍ରମରୁ ମାଗୁଣୀ ସ୍ୱାଇଁଙ୍କ ଘରକୁ ଯାଉଛନ୍ତି। ଏହି ସମୟରେ ମାମୁଁ ଘର ଲୋକ ବାକିଆ ଗଦା ମାନେ କିଆ ବୁଦାମୂଳେ ଜଗିଛନ୍ତି। ଛୋଟ ପିଲାଟା ତ, ଜବରଦସ୍ତ ପିଲାଟିକି ମାଡ଼ି ବସି କାନ୍ଧରେ ବସେଇ ମାମୁଁ ଘର ନେଇ ଆସିଲେ। ଯେମିତି ନେଇ ଆସିଲେ, ସେହି ସମୟରେ ନାଣ୍ଡିବର ମଠର ଯେଉଁ ମାତା ଥିଲେ, ସଙ୍ଗେ ସଙ୍ଗେ ମାହାଙ୍ଗା ଥାନାରେ କେସ୍ଟିଏ ମାମୁଁ ଘର ନାଁରେ କଲେ। ଦୀନବନ୍ଧୁ ତ୍ରିପାଠୀଙ୍କର ବଂଶଧର ଆମର ଚେଲାକୁ ଚୋରି କରି ନେଇଯାଇଛନ୍ତି। ତା ସାଙ୍ଗରେ ମଧ୍ୟ ଆଉ ଦୁଇଟା ଦଫା ଯୋଡ଼ିଦେଲେ। କ'ଣ ନା ଠାକୁରଙ୍କର ଯେଉଁ ବାସନ କୁସନ ଅଳଙ୍କାର ଥିଲା, କାରଣ କେସ୍ଟା କେମିତି ଆହୁରି ଜୋରସୋର ହବ, ଆଉ ବାସନ କୁସନ ସହିତ ଅଳଙ୍କାର ସହିତ ପିଲାଟିକି ନେଇଯାଇଛନ୍ତି। କେସ୍ଟି ଯାଇକରି ପହଞ୍ଚିଲା ମାହାଙ୍ଗା ଥାନାରେ। ମାହାଙ୍ଗା ଥାନାର ସେତେବେଳେ I I ଥାନ୍ତି ଜଣେ ମୁସଲମାନ ଭାଇ ତ ଅଲ୍ଲୀ ସାହେବ। ତ ଅଲ୍ଲୀ ସାହେବ ଯେତେବେଳେ ତାଙ୍କୁ ପଡ଼ିଲା ଏ କେସ୍ ବୁଝିବା ପାଇଁ, ସେ କହିଲେ, ତ ଏକଥା କେବେ ହେଇନଥିବ, କାରଣ ଇଏ ତ ସହଜେ ଜମିଦାର ଘର। ହଁ, ପିଲାଟିକି ଯଦି ନେଲେ ନେଲେ, ଧନ ସମ୍ପତ୍ତି ଚୋରି କରି ନେବା ତ ଆଦତ ତାଙ୍କର ନାହିଁ। ତେବେ ଯାଇ ସତ୍ୟାସତ୍ୟ ବୁଝିଛନ୍ତି ଘଟଣାଟି କ'ଣ। ଯେତେବେଳେ ସତ୍ୟାସତ୍ୟ ବୁଝିଲେ, ସେ ମାତା ନାଣ୍ଡିବର ମାତାଙ୍କ ଉପରେ ରାଗ ଜର୍ଜର ହେଇ କହିଲେ, ଜାଣିଲେ ତମେ ଯାହା କରିଛ ନା, ଚାହିଁଲେ ମୁଁ ତୁମକୁ ବର୍ତ୍ତମାନ ଥାନାକୁ ନେବି। ସମାଧାନର ସୂତ୍ର ଜାଣିବା ପାଇଁ ଆଗ ପିଲାଟିକି ଡାକିଲେ। କହିଲେ, ବାପ ବଟ, ତମେ କୁହ, ବର୍ତ୍ତମାନ ତମେ ମାମୁଁ ଘରକୁ ଯିବ ନା ଇଏ ମାତାଙ୍କ ମଠକୁ ଯିବ? ବଟକୃଷ୍ଣ ଯେତେବେଳେ ନୀରବ ରହିଛନ୍ତି, ଅଲି ସାହେବ କ'ଣ କଲେ? କହିଲେ, ତମେ କିଛି ଦିନ ପାଇଁ ଚାଲ, ମୁଁ ତୁମକୁ ଥାନାକୁ ନେଇଯାଉଛି। ସେଇଠି ରହି ତମେ ପୁଣି ଟିକେ ମାଇଣ୍ଡ ମେକଅପ୍ କଲା ପରେ, ମନ ସ୍ଥିର କଲା ପରେ ତମକୁ ମୁଁ ପୁଣି ଆଣି ଛାଡ଼ିଦେବି। ଦେଖନ୍ତୁ, ବାଳୁତ ଅବସ୍ଥାରେ ତାଙ୍କୁ ପୁଣି ବନ୍ଧନ ଯୋଗ। ଅଲି ସାହେବ ଯଦିଓ ନେଇଛନ୍ତି ନିଜର ମୋଟର ସାଇକେଲରେ ବସେଇ, ଦେଖିଲେ ଏଭଳି ଜଣେ ବ୍ରାହ୍ମଣ କୁମାର, ତାଙ୍କୁ କ'ଣ ଆଉ ଥାନା ରଖିବେ ସିଏ? ସେଇଠି ଜଣେ ବଡ଼ ଲୋକ ଥିଲେ, ତାଙ୍କର ଠାକୁର ବାଡ଼ି ଥିଲା। ସବୁଦିନ ସଞ୍ଜ ସକାଳେ କୀର୍ତ୍ତନ ଭଜନ ହୁଏ। ବଟକୃଷ୍ଣକୁ ତାଙ୍କରି ଘରେ ରଖେଇଲେ ମାହାଙ୍ଗାରେ। ତ ଯେତେବେଳେ ମାହାଙ୍ଗାରେ ବଟକୃଷ୍ଣ ରହିଛନ୍ତି, ଆହା, ବୟସରେ ସିନା ସାନ, ସନ୍ଧ୍ୟାବେଳେ ଯେତେବେଳେ ହେଇଛି, ବଟକୃଷ୍ଣଙ୍କ ମୁଖରୁ ବାହାରି ପଡ଼ିଛି, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ଆହା, ଏ ଅଦ୍ଭୁତ ସୁନ୍ଦର କୀର୍ତ୍ତନ ଶୁଣି, ଭକ୍ତ କବି ଜୟଦେବଙ୍କର ଜୟ ଭାବ ଗୋବିନ୍ଦକୁ ଶୁଣିଲା ପରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ଆଚମ୍ବିତ ହୋଇଛନ୍ତି। ଆ, କେଡ଼େ ଛୋଟିଆ ପିଲା, କି ସୁନ୍ଦର କଣ୍ଠ, କେଡ଼େ ସୁନ୍ଦର ଭାବେ ଗାଉଛି ଗୀତ, ଏ ସବୁଦିନ ଏଇଠି ରହିଯାନ୍ତାନି? ଧୀରେ ଧୀରେ ଅଲି ସାହେବ ଆସି ଦେଖୁଛନ୍ତି ପିଲାଟି କ'ଣ କରୁଛି, ତା ମନରେ କ'ଣ କିଛି ପରିବର୍ତ୍ତନ ହେଲାଣି କି ନାହିଁ। ଅଲି ସାହେବ ମଧ୍ୟ ଧୀରେ ଧୀରେ ବଟକୃଷ୍ଣଙ୍କର ଭକ୍ତ ପାଲଟି ଯାଇଛନ୍ତି। ସେ ଆଉ ବାନ୍ଧିବେ କ'ଣ, ନିଜେ ବନ୍ଧା ପଡ଼ି ଯାଇଛନ୍ତି ତାଙ୍କ ସ୍ନେହରେ, ତାଙ୍କ ପ୍ରେମରେ। ତାପରେ କହିଲେ, ବାପା, 4 ଦିନ ହେଲାଣି ତମେ ଆସିଲଣି, ଏବେ ତମେ କୁହ, ତମେ କୋଉଠିକି ଯିବ? ନା, ଆପଣ ମୋତେ ଯୋଉଠିକି ଛାଡ଼ିବେ ମୁଁ ସେଇଠିକି ଯିବାକୁ ରାଜି। ତ ଚିନ୍ତା କଲେ, ଇଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆରେ, ଅଦ୍ଭୁତ କଥା ବାପା, ଦେଖ, ତମେ ମାମୁଁ ଘରେ ନେଇ ମୁଁ ତମକୁ ଛାଡ଼ିବି। ମାମୁଁ ଘରକୁ ନେଇ ଛାଡ଼ିଛନ୍ତି ଏବଂ ଦୀନବନ୍ଧୁ ତ୍ରିପାଠୀ ତାଙ୍କ ମାମୁଁକୁ କହିଛନ୍ତି, କହିଲେ, ବୁଝିଲେ, ଏ ଯେଉଁ ପିଲାଟି, ମୁଁ ଯାହା ଅନୁମାନ କରୁଛି, ଇଏ କେବେ ସଂସାରୀ ହେବ ନାହିଁ, ଇଏ ଗୋଟେ ବିରାଟ ସଂସାର ଇଏ କରିବ। ସେତେବେଳେ ତାଙ୍କର ମାମୁଁ କିଛି ବୁଝିପାରିନାହାନ୍ତି ଯେ ଇଏ ପିଲାଟି କ'ଣ ସଂସାର କରିବନି, ବଡ଼ ସଂସାର କରିବ। ପ୍ରକୃତରେ ଆଜି ସଂସାର ନ କରିଣ ସେହି ଅଟନ୍ତି ସଂସାରୀ। ବିରାଟ ସଂସାର ତାଙ୍କର, ବୈକୁଣ୍ଠ ପରିବାର। କିଏ ବୈକୁଣ୍ଠ ପରିବାର? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କେତେ ଲୋକ କହନ୍ତି, ଆମେ ବାବାଙ୍କର ଦୀକ୍ଷା ନେଇଛୁ, ଆମେ ବଡ଼ ଭକ୍ତ। କିନ୍ତୁ ବଡ଼ ଭକ୍ତ ଜଣେ ଦୀକ୍ଷା ନେଇଗଲେ ବଡ଼ ଭକ୍ତ ହୁଏ ନା। ଯାହାର ସ୍ନେହ ନାହିଁ, ଯାହା ଭିତରେ ମମତା ନାହିଁ, ଯାହା ଭିତରେ ଭଲ ପାଇବା ନାହିଁ, କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଯଦି ଆମ ଭିତରେ ଏତିକି କଥା ନାହିଁ, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ତ ଏଇ ମର୍ତ୍ତ୍ୟରେ ଜଣେ ମଣିଷ ହିଁ ଜନ୍ମ ନେବା ପାଇଁ ଦେବତାମାନେ ବି ପ୍ରାର୍ଥନା କରିଥାନ୍ତି। ତେଣୁ ଆଜି ଏଭଳି ସୁନ୍ଦର ମଣିଷ ଶରୀର ଆମେ ପାଇଛେ, ପୁଣି ସୁନ୍ଦର ପରିବାର ପାଇଛେ। ଗୁରୁଦେବ ଆମର ଲେଖିଛନ୍ତି, କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୁ? ଏ ସୁନ୍ଦର ସଂସାରକୁ କିଏ ନିର୍ମାଣ କରିଛି? ଆହା, ଯେଉଁ ସଂସାରକୁ ଭଗବାନ ଆପଣମାନଙ୍କୁ ପଠେଇଛନ୍ତି, ଆପଣ କେହି ଭାବନ୍ତୁନି ଯେ ଏ ସଂସାର ବଡ଼ ଜଞ୍ଜାଳପୂର୍ଣ୍ଣ, ଏ ସଂସାର ବଡ଼ ଦୁଃଖମୟ। ହଁ, ସଂସାର ଦୁଃଖ ରହିଛି, ଠିକ୍ ଅଛି, କିନ୍ତୁ ଯେତେ ଯେତେ ମହାପୁରୁଷ, ଏମିତିକି ଭଗବାନ କୃଷ୍ଣ, ଭଗବାନ ରାମ, ଏମାନେ କ'ଣ ସଂସାରକୁ ଛାଡ଼ିକିରି ଆସିଛନ୍ତି? ସେଇ ମାତୃଗର୍ଭରେ ହିଁ ଏମାନେ ଆସିଛନ୍ତି। ସେ ମାଙ୍କ ଦ୍ୱାରା ହିଁ ଏମାନେ ଆସିଛନ୍ତି, ମାଙ୍କ ମାଧ୍ୟମରେ ହିଁ ଆସିଛନ୍ତି, ପିତାଙ୍କ ମାଧ୍ୟମରେ ହିଁ ଆସିଛନ୍ତି। ତେଣୁ ସେଇଥିପାଇଁ ଗୁରୁଦେବ ଲେଖିଛନ୍ତି, ପିତା ରୂପେ ପାଳ ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ। ଭଗବାନ ଆମକୁ ଆଉ କେମିତି ସହଯୋଗ କରିଥାନ୍ତେ? ଭଗବାନ ଆମକୁ ଆଉ କେମିତି ଆଶୀର୍ବାଦ କରିଥାନ୍ତେ? ଭଗବାନ ଆମକୁ ଆଉ କେମିତି କୃପା କରିଥାନ୍ତେ? ସେ ପିତା ରୂପରେ ଆମକୁ ପାଳନ କରୁଛନ୍ତି, ମାତା ରୂପରେ ଆମକୁ ଜନ୍ମ ଦେଇଛନ୍ତି। ଆମେ ଏଇଠି ଯେଉଁ ଆଶ୍ରମରେ ରହୁଛୁ, ଗୁରୁଦେବଙ୍କ ଆଶ୍ରମ ଜଳକା ହଉ ବା ଆମ ଗୁରୁଦେବଙ୍କ ଆଶ୍ରମ କେନ୍ଦ୍ରାପଡ଼ା ହଉ ବା ଭୁବନେଶ୍ୱର ହଉ ବା ଆମେ ଏଇଠି ଜଗତସିଂହପୁର ଜିଲ୍ଲା ନାଉଗାଁରେ ଯେଉଁ ଗୁରୁକୃପା କୁଟୀରରେ ରହୁଛୁ, ସେଇଠି ଆମେ ଦେଖୁଛୁ ସେଇ ଆଶ୍ରମ ଭିତରେ ସେ ବହୁ ରୂପରେ ଆମେ ତାଙ୍କ ସେବା କରିବା ପରିବର୍ତ୍ତେ ସେ ଆମର ସେବା କରି ଚାଲିଛନ୍ତି। କେତେବେଳେ ଗୋମାତା ରୂପରେ ତ କେତେବେଳେ ଆମ୍ବ ବୃକ୍ଷ ରୂପରେ, କେତେବେଳେ କଦଳୀ ବୃକ୍ଷ ରୂପରେ ତ କେତେବେଳେ ସାଧୁସନ୍ଥ ରୂପରେ, କେତେବେଳେ ସେବକ ରୂପରେ ତ କେତେବେଳେ ଭକ୍ତ ରୂପରେ, ସେ ବହୁ ରୂପରେ ଆସି ସେବା କରି ଚାଲି ଯାଉଛନ୍ତି। ତେଣୁ ତାଙ୍କ ଛଡ଼ା ସେବା କରିବାକୁ ଆମେ ତାଙ୍କୁ କି ସେବା କରୁଛୁ? ସିଏ ବରଂ ଆମର ସେବା କରି ଚାଲିଛନ୍ତି। ଯେମିତି ମା ବାପା ସନ୍ତାନ ପ୍ରତି କୌଣସି ଆଶା ନ ରଖି ସନ୍ତାନକୁ ସେବା କରି କରି ଚାଲିଥାଏ। ତେଣୁ ସବୁ ଋଣ ସୁଝି ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁ ଋଣ ସୁଝି ହୁଏ ନା। ସିଏ ଜନ୍ମ ଜନ୍ମାନ୍ତରର ସାଧନା ଲବ୍ଧ ଜିନିଷକୁ ଆଜି ଆମକୁ ଅକ୍ଳେଶରେ ଦାନ କରିଛନ୍ତି ମନ୍ତ୍ର ରୂପରେ, ଯାହାକୁ ଆମେମାନେ ପାଇ ଧନ୍ୟ ହେଇଛି ଏ ଜୀବନ। ତେଣୁ ପରମ କାରୁଣିକ ଗୁରୁଦେବ ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କର ମାତୁଳାଳୟରେ, ପୋଲିସ ସାହେବ ଅଲିବାବୁ କହିଛନ୍ତି ଏ ସଂସାର କରିବ ନାହିଁ, ତେଣୁ ଇଏ ଗୋଟେ ବଡ଼ ସଂସାରୀ ହେବ। ତେଣୁ ମାମୁଁ ଘରର ଲୋକ ଚିନ୍ତା କଲେ ୟାକୁ ଆଉ ଏଠି ଗାଁରେ ନ ରଖି, ତାଙ୍କର ଥିଲା ବେପାର ବାଣିଜ୍ୟ ଥିଲା କଲିକତାରେ, କହିଲେ କଲିକତାର ଚାକଚକ୍ୟ ସହରକୁ ନେଇଗଲେ, କାରଣ ସେତେବେଳେ ଆମ ଲୋକଙ୍କର ବିଶ୍ୱାସ କଲିକତାରେ ମା ଲକ୍ଷ୍ମୀ ନିଜେ ବିରାଜମାନ କରନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗ ଆସିକରି ପ୍ରଥମେ ସେଇ କଲିକତାରେ ହିଁ କରିଥିଲେ। ତେଣୁ କଲିକତା ହେଉଛି ସମସ୍ତ ବେପାର ବାଣିଜ୍ୟର ମୂଳ କେନ୍ଦ୍ର। ତେଣୁ ତାଙ୍କର ମାତୁଳାଳୟରେ ମାଆଙ୍କର ମଧ୍ୟ ସେଇଭଳି ମା ମାନେ ମାମୁଁ ଘର ମଧ୍ୟ ବ୍ୟବସାୟ କେନ୍ଦ୍ର ଥିଲା। ତ ଚିନ୍ତା କଲେ ପିଲାଟି ତ ଏଠି ଏମିତି ଅମନୋଯୋଗୀ ହେଉଛି, ସବୁବେଳେ ଭଗବତ ମୁଖୀ ମାନେ ଭଗବତ ମୁଖୀ ଭଗବତ ରାଜ୍ୟରେ ବୁଡ଼ି ଯାଉଛି, ଅନ୍ତତଃ ଟିକେ ତାକୁ ନେଇଗଲେ ସେଠି ସେ ଚାକଚକ୍ୟ ପରିବେଶକୁ ଦେଖି ତାର ଟିକେ ମନରେ ଟିକେ ପରିବର୍ତ୍ତନ ଆସିବ। ଯେତେବେଳେ ବଟକୃଷ୍ଣ ଯାଇ ପହଞ୍ଚିଛନ୍ତି କଲିକତାରେ, ପୂର୍ବବଙ୍ଗରେ ପହଞ୍ଚିଛନ୍ତି, ଇଏ ସିନା ମାମୁଁ ଘର ନେଇଛନ୍ତି ତାଙ୍କୁ ବେପାରରେ ଲଗାଇବା ପାଇଁ, କିନ୍ତୁ ତାଙ୍କ ବେପାର ମନ ଲାଗିଛି ଅନ୍ୟ ବେପାରରେ। କୌଣସି ବେପାର ସେ ନିଜେ ଗୋଟେ ଭଜନରେ ଲେଖିଛନ୍ତି, ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ ଅନେକ ଜନ୍ମର ପାପ ଅଳପକେ ହେବ ଦୂର, ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ। ମାମୁଁ ଘର ସିନା ନେଇଥିଲେ ବେପାରରେ ଲଗେଇବେ, ଭଣଜାର ମନ ଟିକେ ପରିବର୍ତ୍ତନ ହେଇଯିବ, କଲିକତା ସହରର ଚାକଚକ୍ୟକୁ ଦେଖିଲେ ମନ ଭୁଲିଯିବ। କାରଣ ଆମର ଗୋଟେ କଥା ଅଛି, ଲୋକ ନ ଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ। କାହିଁକିନା ଲୋକ ସେଠି ଛତା ଜୋତା ଦେଖିକିରି ଲୋକଙ୍କର ମୂଲ୍ୟାଙ୍କନ କରିହେବ ନାହିଁ। ହାଣ୍ଡିଶାଳରେ ହାଣ୍ଡି ଗଡ଼ ଗଡ଼ଉଥିବ, କିନ୍ତୁ ବାବୁଙ୍କୁ ଦେଖିବ କ'ଣ ନିଶାରେ ଘିଅ ମରା ହେଇଥିବ, ଆଉ ବଡ଼ ଚୌକସରେ ସେ ବୁଲୁଥିବେ, କିନ୍ତୁ ଘରେ ଖାଇବାକୁ ନଥିବ। ଆଉ କ'ଣ ନା ତାଙ୍କ ଛତା ଆଉ ଜୋତାକୁ ମାନିବାକୁ ପଡ଼ିବ। ତ ଆମର ଏପଟେ ଗାଁରେ ଗୋଟେ କଥା ଅଛି, 15 ଟଙ୍କା 15 ଦିନ, କଲିକତା ଟଙ୍କା ମାସେ। ତ ସେଇଠି କଲିକତାରେ ଯେଉଁ ବାବୁମାନେ ରହନ୍ତି, ଟିକେ ସେଇମାନଙ୍କର ଚାଲିଚଳଣି ଟିକେ ଭିନ୍ନ ଢଙ୍ଗର। ତ ସେଇଥିପାଇଁ ମାମୁଁ ଘର ନେଇଛନ୍ତି ବୈକୁଣ୍ଠକୁ ଛାଡ଼ିବେ, ବଟକୃଷ୍ଣକୁ ଛାଡ଼ିବେ, ସେ ଟିକେ କଲିକତାର ଚାକଚକ୍ୟ ଦେଖିଲେ ଟିକେ ସୌଖିନ ହେଇକିରି ଆନନ୍ଦରେ ବୁଲିବେ। କିନ୍ତୁ ଇଏ କେଉଁ ବେପାରରେ ଲାଗିଲେ? ଅନାମ ପାଟଣା ହାଟେ କର ମନ କାରବାର, ଇଏ ଅନାମ ପାଟଣା ହାଟରେ ନିଜେ ଲାଗି ଯାଇଛନ୍ତି। ଅନେକ ଜନ୍ମର ଦୁଃଖ ଅଳପକେ ହେବ ଦୂର। ଆମେମାନେ ସମସ୍ତେ ଅନେକ ଜନ୍ମ ଧରି ଯୋଉ ଦୁଃଖକୁ ସାଇତି ରଖିଛେ, କାରଣ ଆମେମାନେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଜଣେ ଜଣେ କହନ୍ତି ମୁଁ ତ ଏ ଜନ୍ମରେ କାହାର କିଛି କ୍ଷତି କରିନି, ମୁଁ ତ କାହାର କିଛି ନଷ୍ଟ କରିନି, ତ ମୋତେ ଏତେ ଦୁଃଖ, ମୋତେ ଏତେ ଅସୁବିଧା, ମୋତେ ଏତେ କଷ୍ଟ କାହିଁକି? ଆମେ ସିନା ଏଇ ଜନ୍ମର କଥା ଜାଣିନେ, ପୂର୍ବ ଜନ୍ମର ଅନେକ କଥା, ପୂର୍ବ ଜନ୍ମର ଅନେକ ଜନ୍ମ ଧରିକିରି ଆମେମାନେ ଦୁଃଖ ଭୋଗୁଛେ। କାହିଁକି ନା ପୂର୍ବ ଜନ୍ମର କିଛି ଦୁଃଖ, ପୂର୍ବ ଜନ୍ମର ମଧ୍ୟ କିଛି କର୍ମଫଳ ଆମକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ସାବଧାନ, ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ସଚେତନ କରିଦେଉଛନ୍ତି ଯେ ଇଏ କର୍ମଭୂମିକି ଆମେମାନେ ଆସିଛେ। ଦେବତା ମୁନି ନର ଯେତେ, କର୍ମରେ ବନ୍ଧନ ସମସ୍ତେ। ଆମେ ସମସ୍ତେ ପୂର୍ବ ଅର୍ଜିତ କର୍ମ ଫଳେ, ଯାଚି ମୁଁ ଦେଉଥାଇ ବଳେ। ସମସ୍ତେ ଆମେ କର୍ମରେ ବନ୍ଧନରେ, କର୍ମ ବନ୍ଧନରେ ଅଛେ। ତେଣୁ ଆମେ କର୍ମକୁ କେମିତି ଭାବରେ ସୁନ୍ଦର ଭାବରେ ପରିମାର୍ଜିତ କରିବା, କର୍ମକୁ କିଭଳି ଶୃଙ୍ଖଳିତ କରିବା, ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ପରମ କାରୁଣିକ ଗୁରୁଦେବ ଆଜି ସେଇଠି କଲିକତା ସହରରେ ପହଞ୍ଚି କିଭଳି ଭାବରେ ଗୁରୁ ଗ୍ରହଣ କରିବେ, କିଭଳି ଭାବରେ ଅନାମ ପାଟଣା ହାଟରେ ରହି ସେ ଅମୂଲ୍ୟ ଭକତି ବିନା ନ ନେବ ସେ ଟଙ୍କା ସୁନା, ଗୋଟିକେ ହୋଇବୁ ଗଣା, କରିଲେ ସେ ବେପାର, ଅନାମ ପାଟଣା ହାଟେ କର ମନ କାରବାର। ତେଣୁ ସେଇ କାରବାରରେ ଲାଗିଛନ୍ତି। ପୁଣି କ'ଣ କ'ଣ କଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା।